ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପାରାଦ୍ୱୀପ ସମୁଦ୍ରରୁ ଧରା ହୋଇଛି ଦାମୀ ମାଛ। ଧରା ହୋଇଥିବା ସବୁଠାରୁ ବଡ଼ ମାଛର ଓଜନ ରହିଛି 28 କିଲୋଗ୍ରାମ ଥିଲାବେଳେ ତାକୁ 1,70,600 ଟଙ୍କାରେ ବିକ୍ରି କରାଯାଇଛି। ସେଇ ମାଛଟିର ନାଁ ହେଉଛି ତେଲିଆ ବା ତେଲିଆ ବୁରେଇ। ଏଇ ମାଛର କିଲୋ ଓଜନ ରହିଛି ଯେଉଁଟା କିଲୋ ସର୍ବାଧିକ 4,200 ଟଙ୍କାରେ ବର୍ତ୍ତମାନ ବିକ୍ରି ହେଉଛି। ଆଜି ମତ୍ସ୍ୟଜୀବୀଙ୍କ ଡଙ୍ଗାରେ ପଡ଼ିଥିବା 11 ମାଛକୁ ଜଣେ ବ୍ୟବସାୟୀ 5,80,000 ଟଙ୍କାରେ କିଣି ନେଇଛନ୍ତି। ସେଥିମଧ୍ୟରୁ ବଡ଼ ମାଛର ଓଜନ 28 କିଲୋଗ୍ରାମ ହୋଇଥିଲା ବେଳେ ଅଣ୍ଡିରା ତେଲିଆ ବୁରେଇ ମାଛର ଦାମ ମାଇ ମାଛଠାରୁ ଅଧିକ ହୋଇଥାଏ। ଆକାର ଅନୁଯାୟୀ ପ୍ରଜାତି ମାଛର କିଲୋ ପ୍ରତି ଦାମ 3,000 ନେଇ 8,000-10,000 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଆଜି ଏହି ମାଛ କୋଲକାତାର ଜଣେ ବ୍ୟବସାୟୀ କିଣିଥିବା ଜଣାପଡ଼ିଛି। ମାଛ ରହିଛି ତେଲିଆ ବା ତେଲିଆ ବୁରେଇ ମାଛର ପୁଟି ଯେଉଁଟା ବିହନ କୁହାଯାଉଛି ଆଉ ସେଇଟାକୁ ୱାଇନ୍ ଇଣ୍ଡଷ୍ଟ୍ରି ବା ଔଷଧୀୟ କମ୍ପାନୀଙ୍କ ପାଇଁ ବ୍ୟବହୃତ ଆବଶ୍ୟକ ହୋଇଥିବା କୁହାଯାଉଛି। ତେଣୁ ଦେଶ ବିଦେଶରେ ଏହାର ବହୁତ ଚାହିଦା ରହିଛି। ଖୁବ୍ କମ୍ ସଂଖ୍ୟାରେ ଏହି ମାଛ ପଡ଼ୁଥିବାରୁ ସାମୁଦ୍ରିକ ମତ୍ସ୍ୟଜୀବୀମାନେ ଏହି ମାଛ ପଡ଼ିଲେ ଖୁବ୍ ଖୁସି ହୋଇଥାନ୍ତି, କାରଣ ଏହି ମାଛମାନେ ଗଭୀର ସମୁଦ୍ରରୁ ମିଳିଥାନ୍ତି ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ନିଶ୍ଚିତ ଭାବରେ ବହୁତ ଦାମୀ ମାଛ ଆମେ କହିପାରିବା, କାରଣ ପାରାଦ୍ୱୀପରୁ ଧରା ପଡ଼ିଛି ଦାମୀ ମାଛ। ଦର ଶୁଣିଲେ ଆପଣ ତ ଆଶ୍ଚର୍ଯ୍ୟ ହେଲେ, ଜାଣିଲେ ଦର କେତେ, କାରଣ 28 କିଲୋଗ୍ରାମର ମାଛ ଥିଲାବେଳେ 1,70,600 ଟଙ୍କାରେ ବିକ୍ରି ହେଇଛି ଗୋଟେ ମାଛ। ଆଉ ଯାହା ଯେଉଁ ମାଛ ନାଁ ରହିଛି ତେଲିଆ ବା ତେଲିଆ ବୁରେଇ କୁହାଯାଉଛି, ଯାହା କିଲୋ ପିଛା ସର୍ବାଧିକ 4,200 ଟଙ୍କାରେ ବିକ୍ରି ହୋଇଛି, ନିଶ୍ଚିତ ଭାବରେ ବହୁତ ବଡ଼ ମାଛ କୁହାଯାଉଛି। ଆଉ ତେଲିଆ ମାଛ ତାର ଚାହିଦା ରହିଛି, ଯେହେତୁ ବହୁତ କମ୍ ଟାଇମ୍ ଏ ମାଛ ସମୁଦ୍ରରୁ ପଡ଼ିଥାଏ ବୋଲି ଯାହା ମତ୍ସ୍ୟଜୀବୀମାନେ କହିଛନ୍ତି। ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଆପଣମାନେ ମାଛ ବିଷୟରେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।